ଏହି ଭିଡ଼ିଓରେ ଦେଖିବେ ଖଡ଼ିଆଲ ରାଜାଙ୍କ ବାସଭବନ ଓ ଖଡ଼ିଆଲ କେବେ ରାଜଧାନୀ ହୋଇଥିଲା ଓ ତାର ପ୍ରଥମ ରାଜା କିଏ ଥିଲେ ଓ ଶେଷ ରାଜା କିଏ ଥିଲେ ଏବଂ ଜାଣିବା ଚୌହାନ ବଂଶର କେତୋଟି ରାଜା ଶାସନ କରିଥିଲେ ଓ ତାଙ୍କର କାର୍ଯ୍ୟକଳାପ କ'ଣ କ'ଣ ଥିଲା। 1995 ମସିହାରେ ଯେତେବେଳେ ଚୌହାନ ବଂଶର ରାଜାମାନେ ରାଜ୍ୟ ବିସ୍ତାର କଲେ ସେତେବେଳେ ସୃଷ୍ଟି ହୋଇଥିଲା ଖଡ଼ିଆଲ ଏକ ରାଜଧାନୀ। ଏହି ରାଜଧାନୀରେ ଗୋପାଳ ରାୟ ପ୍ରଥମ ରାଜା ଭାବେ ଭାର ସମ୍ଭାଳିଥିଲେ ଏବଂ ଏମିତି 18 ଜଣ ରାଜା ରାଜ୍ୟର ଭାର ସମ୍ଭାଳିଥିଲେ ଓ ଶେଷରେ ଜିତାମିତ୍ର ସିଂ ଦେଓ ଶେଷ ରାଜା ହୋଇଥିଲେ, ଯାହାଙ୍କ ନାଁରେ ମଧ୍ୟ ଗୋଟିଏ ହାଇସ୍କୁଲ ଯାହାକି ଖଡ଼ିଆଲ ଠାରୁ ମାତ୍ର 30 କିଲୋମିଟର ଦୂରରେ ଅବସ୍ଥିତ। ଆସନ୍ତୁ ଜାଣିବା ଖଡ଼ିଆଲ ରାଜାଙ୍କ କାର୍ଯ୍ୟକଳାପ। ଖଡ଼ିଆଲରେ ତିଆରି ହୋଇଥିଲା ଓଡ଼ିଶାର ପ୍ରଥମ ଥିଏଟର, ଯାହାକି ରାଜା ବିକ୍ରମ ସିଂ ଦେଓଙ୍କ ନାଁରେ ତିଆରି କରାଯାଇଥିଲା। ଏହାକୁ ତିଆରି କରିଥିଲେ ରାଜା ଆଇଟି। ଏହା ସହିତ ତିଆରି ହୋଇଥିଲା ନୂଆପଡ଼ା ଡିଷ୍ଟ୍ରିକ୍ଟର ଫାର୍ଷ୍ଟ ହାଇସ୍କୁଲ, ଯାହାର ନାଁ ଥିଲା ରାଜା ଆଇଟି ହାଇସ୍କୁଲ, ଯାହାର କାର୍ଯ୍ୟାରମ୍ଭ 1943 ମସିହାରେ କରାଯାଇଥିଲା। ଏହା ସହିତ ତିଆରି ହୋଇଥିଲା ଗାର୍ଲସ୍ ହାଇସ୍କୁଲ, ଯାହାକି ରାଜଭବନ ଠାରୁ କିଛି ମାତ୍ର ଦୂରରେ ଅବସ୍ଥିତ।